ପିଲାମାନେ ମୁଁ ଆଜି ତୁମକୁ ସିଂହ ଆଉ ଠେକୁଆ ଗପ ଶୁଣାଇବି। ଗୋଟିଏ ଜଙ୍ଗଲରେ ବହୁ ପ୍ରକାର ବିଭିନ୍ନ ପ୍ରକାର ପଶୁପକ୍ଷୀ ବଡ଼ ଆନନ୍ଦରେ ରହୁଥିଲେ। ସେମାନେ ବଡ଼ ଖୁସିରେ ସେଠି ରହୁଥିଲେ। କିନ୍ତୁ ସେଇ ଜଙ୍ଗଲରେ ଗୋଟିଏ ବଡ଼ ସିଂହ ମଧ୍ୟ ରହୁଥିଲା। ସେ ବହୁତ ବଡ଼ ଓ ବଳୁଆ ଥିବାରୁ କାହାକୁ ମାନୁନଥିଲା। ମନ ଇଚ୍ଛା ଜଙ୍ଗଲର ଜୀବଜନ୍ତୁଙ୍କୁ ମାରି ଖାଉଥିଲା। ସମସ୍ତଙ୍କୁ ଡରାଉଥିଲା। ଯେତିକି ଜୀବଜନ୍ତୁଙ୍କୁ ମାରି ଖାଉଥିଲା ତାଠାରୁ ଅଧିକ ଜୀବଙ୍କୁ ଶିକାର କରି ମାରି ପକାଉଥିଲା। ଏଭଳି ପରିସ୍ଥିତି ଦେଖି ଜୀବମାନେ ଆତଙ୍କିତ ହୋଇଗଲେ। ସେମାନେ ବିଚାର କରିବା ପାଇଁ ସିଂହ ନିକଟକୁ ଗଲେ। ପଶୁମାନଙ୍କ ଭିତରୁ ସେଠି ଗୋଟିଏ ପଶୁ କହିଲା, ସିଂହ ମହାରାଜ, ଆପଣ ବହୁତ ବଳଶାଳୀ, କିନ୍ତୁ ଆପଣ ଯଦି ଏମିତି ଶିକାର କରିବେ ଆଉ ଆପଣଙ୍କୁ ଆଗକୁ ଶିକାର ମିଳିବନି, ଆମେ ସମସ୍ତେ ମରିଯିବୁ। ସିଂହ କହିଲା, ତେବେ କ'ଣ କହୁଛ କୁହ? ଆମ ପାଖରେ ଗୋଟିଏ ଉପାୟ ଅଛି। କ'ଣ ସେ ଉପାୟ? ଆମକୁ ଆଉ ଶିକାର କରିବାକୁ ପଡ଼ିବ ନାହିଁ। ପ୍ରତିଦିନ ଆମେ ପାଳି କରି ଗୋଟିଏ ଗୋଟିଏ ଜୀବ ଆସି ହାଜିର ହେଇଯାଉଥିବ ଆପଣଙ୍କ ପାଖରେ, ଆଉ ଆପଣ ତାକୁ ମାରି ଖାଇବେ। ସିଂହ ଟିକେ ଭାବିଲା, ବିଚାର କଲା, ତାପରେ ଖୁସି ହେଇଗଲା। ଠିକ୍ ଅଛି, ମୋତେ ସବୁଦିନ ଗୋଟିଏ ଗୋଟିଏ ପଶୁ ଆଣି ଦେଇଦେବ। ଏମିତି ସବୁଦିନ ଗୋଟିଏ ଗୋଟିଏ ପଶୁ ଆସୁଥିଲେ ସିଂହ ପାଖକୁ, ଆଉ ସେ ସେମାନଙ୍କୁ ଆରାମସେ ବସି ଶିକାର କରି ଖାଉଥିଲା। ଗୋଟିଏ ଦିନ ଗୋଟେ ଠେକୁଆର ପାଳି ଆସିଲା। ସେ ଠିକ୍ ସମୟରେ ନ ଯାଇ ଟିକେ ବିଳମ୍ବ କରି ସିଂହ ପାଖକୁ ଗଲା। ସିଂହ ତାକୁ ଦେଖି ବେଶ ରାଗିଗଲା ଆଉ ପଚାରିଲା, ରେ ଠେକୁଆ, ତୁ କ'ଣ ଜାଣିପାରୁନୁ ମୋତେ ଏତେ ଜୋର ଭୋକ ହେଲାଣି, ତୁ ଏତେ ବିଳମ୍ବରେ କାହିଁକି ଆସିଲୁ? ଠେକୁଆ କହିଲା, ନାଇଁ ମଣିମା, ମୁଁ ତ ଠିକ୍ ସମୟରେ ଆସିଥିଲି, କିନ୍ତୁ ରାସ୍ତାରେ ଗୋଟିଏ ସିଂହ ମୋର ରାସ୍ତା ରୋକିଦେଲା ଏବଂ ଆପଣଙ୍କୁ ମଧ୍ୟ ବହୁତ ଗାଳିଗୁଲଜ କଲା। ମୋ ଠାରୁ ବଳଶାଳୀ? ଠିକ୍, ଦେଖିବା ଚାଲ ତ କିଏ ସେ ମୋ ଠାରୁ ବଳଶାଳୀ। ଠିକ୍ ଅଛି ମଣିମା, ଆସନ୍ତୁ ମୋ ସାଙ୍ଗରେ। ତ ଠେକୁଆ ତାକୁ ନିଜ ବୁଦ୍ଧି ଲଗାଇ ଗୋଟିଏ ଭଙ୍ଗା କୂଅ ନିକଟକୁ ନେଇକରି ଗଲା। ଆଉ ସେଠାରେ ଯାଇ କହିଲା, ମହାରାଜ, ସେ ବୋଧେ ୟା ଭିତରେ ଲୁଚି ଯାଇଛି। ତ ସିଂହ ଯାଇ ତା ଭିତରକୁ ଦେଖିଲା ବେଳକୁ ତାର ପ୍ରତିଛବି ଦିଶୁଛି ତା ଭିତରେ। ସେ ରାଗରେ ତାକୁ ମାରିବା ପାଇଁ ତା ଭିତରକୁ ଡେଇଁ ପଡ଼ିଲା। ତାପରେ ସେ ବହୁତ ପାଣି ତା ଭିତରେ କୂଅ ଭିତରେ ଥିଲା, ତେଣୁ ତା ଭିତରୁ ଆଉ ବାହାରି ନ ପାରି ଶେଷରେ ସେଇ କୂଅ ଭିତରେ ହିଁ ମରିଗଲା। ଠେକୁଆ ଏହା ଦେଖି ଖୁସି ହୋଇଗଲା ଏବଂ ଯାଇକରି ସମସ୍ତ ଜୀବଜନ୍ତୁଙ୍କୁ ଜଣାଇଲା। ସମସ୍ତେ ଖୁସିରେ ନାଚି ଉଠିଲେ ଆଉ ସମସ୍ତେ ଠେକୁଆର ବହୁତ ପ୍ରଶଂସା କଲେ। ତେଣୁ ପିଲାମାନେ, এই ଗପଟିରୁ ଆମେ କ'ଣ ଶିକ୍ଷା ପାଇଲେ? ବୁଦ୍ଧି ଥିଲେ ବିଚାର ଆପେ ଆପେ